ଧାମରା ନିକଟସ୍ଥ କରଞ୍ଜମାଳଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଅପରାହ୍ନ 5ଟା ସମୟରେ ଜଣେ ଅଜଣା ବାଇକ୍ ଚାଳକ ଧାମରା ଅଭିମୁଖେ ଆସୁଥିବା ବେଳେ ଧାମରାରୁ ଯାଉଥିବା ହାଇୱା ଦ୍ରୁତଗତିରେ ଯାଇ ସମ୍ପୃକ୍ତ ବାଇକ୍ ଆରୋହୀଙ୍କୁ ସାମ୍ନାରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ୍ୟୁବରଣ କରିଥିବା ବେଳେ ଦୁର୍ଘଟଣା ଘଟାଇଥିବା ହାଇୱା ଚାଳକ ଫେରାର ହୋଇଯାଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ନିକଟରୁ ପ୍ରକାଶ ହୋଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତ ବ୍ୟକ୍ତିଙ୍କ ଠିକଣା ଖୋଜିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ ଏଇଟ୍ ଓଡ଼ିଶା। ଧାମରା ନିକଟସ୍ଥ କରଞ୍ଜମାଳଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଅପରାହ୍ନ 5ଟା ସମୟରେ ଜଣେ ଅଜଣା ବାଇକ୍ ଚାଳକ ଧାମରା ଅଭିମୁଖେ ଆସୁଥିବା ବେଳେ ଧାମରାରୁ ଯାଉଥିବା ହାଇୱା ଦ୍ରୁତଗତିରେ ଯାଇ ସମ୍ପୃକ୍ତ ବାଇକ୍ ଆରୋହୀଙ୍କୁ ସାମ୍ନାରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ୍ୟୁବରଣ କରିଥିବା ବେଳେ ଦୁର୍ଘଟଣା ଘଟାଇଥିବା ହାଇୱା ଚାଳକ ଫେରାର ହୋଇଯାଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ନିକଟରୁ ପ୍ରକାଶ ହୋଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତ ବ୍ୟକ୍ତିଙ୍କ ଠିକଣା ଖୋଜିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ ଏଇଟ୍ ଓଡ଼ିଶା। ଧାମରା ନିକଟସ୍ଥ କରଞ୍ଜମାଳଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଅପରାହ୍ନ 5ଟା ସମୟରେ ଜଣେ ଅଜଣା ବାଇକ୍ ଚାଳକ ଧାମରା ଅଭିମୁଖେ ଆସୁଥିବା ବେଳେ ଧାମରାରୁ ଯାଉଥିବା ହାଇୱା ଦ୍ରୁତଗତିରେ ଯାଇ ସମ୍ପୃକ୍ତ ବାଇକ୍ ଆରୋହୀଙ୍କୁ ସାମ୍ନାରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ୍ୟୁବରଣ କରିଥିବା ବେଳେ ଦୁର୍ଘଟଣା ଘଟାଇଥିବା ହାଇୱା ଚାଳକ ଫେରାର ହୋଇଯାଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ନିକଟରୁ ପ୍ରକାଶ ହୋଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତ ବ୍ୟକ୍ତିଙ୍କ ଠିକଣା ଖୋଜିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ ଏଇଟ୍ ଓଡ଼ିଶା। ଧାମରା ନିକଟସ୍ଥ କରଞ୍ଜମାଳଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଅପରାହ୍ନ 5ଟା ସମୟରେ ଜଣେ ଅଜଣା ବାଇକ୍ ଚାଳକ ଧାମରା ଅଭିମୁଖେ ଆସୁଥିବା ବେଳେ ଧାମରାରୁ ଯାଉଥିବା ହାଇୱା ଦ୍ରୁତଗତିରେ ଯାଇ ସମ୍ପୃକ୍ତ ବାଇକ୍ ଆରୋହୀଙ୍କୁ ସାମ୍ନାରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ୍ୟୁବରଣ କରିଥିବା ବେଳେ ଦୁର୍ଘଟଣା ଘଟାଇଥିବା ହାଇୱା ଚାଳକ ଫେରାର ହୋଇଯାଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ନିକଟରୁ ପ୍ରକାଶ ହୋଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତ ବ୍ୟକ୍ତିଙ୍କ ଠିକଣା ଖୋଜିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ ଏଇଟ୍ ଓଡ଼ିଶା। ଧାମରା ନିକଟସ୍ଥ କରଞ୍ଜମାଳଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଅପରାହ୍ନ 5ଟା ସମୟରେ ଜଣେ ଅଜଣା ବାଇକ୍ ଚାଳକ ଧାମରା ଅଭିମୁଖେ ଆସୁଥିବା ବେଳେ ଧାମରାରୁ ଯାଉଥିବା ହାଇୱା ଦ୍ରୁତଗତିରେ ଯାଇ ସମ୍ପୃକ୍ତ ବାଇକ୍ ଆରୋହୀଙ୍କୁ ସାମ୍ନାରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ୍ୟୁବରଣ କରିଥିବା ବେଳେ ଦୁର୍ଘଟଣା ଘଟାଇଥିବା ହାଇୱା ଚାଳକ ଫେରାର ହୋଇଯାଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ନିକଟରୁ ପ୍ରକାଶ ହୋଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତ ବ୍ୟକ୍ତିଙ୍କ ଠିକଣା ଖୋଜିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ ଏଇଟ୍ ଓଡ଼ିଶା। ଧାମରା ନିକଟସ୍ଥ କରଞ୍ଜମାଳଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଅପରାହ୍ନ 5ଟା ସମୟରେ ଜଣେ ଅଜଣା ବାଇକ୍ ଚାଳକ ଧାମରା ଅଭିମୁଖେ ଆସୁଥିବା ବେଳେ ଧାମରାରୁ ଯାଉଥିବା ହାଇୱା ଦ୍ରୁତଗତିରେ ଯାଇ ସମ୍ପୃକ୍ତ ବାଇକ୍ ଆରୋହୀଙ୍କୁ ସାମ୍ନାରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ୍ୟୁବରଣ କରିଥିବା ବେଳେ ଦୁର୍ଘଟଣା ଘଟାଇଥିବା ହାଇୱା ଚାଳକ ଫେରାର ହୋଇଯାଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ନିକଟରୁ ପ୍ରକାଶ ହୋଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତ ବ୍ୟକ୍ତିଙ୍କ ଠିକଣା ଖୋଜିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ ଏଇଟ୍ ଓଡ଼ିଶା। ଧାମରା ନିକଟସ୍ଥ କରଞ୍ଜମାଳଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଅପରାହ୍ନ 5ଟା ସମୟରେ ଜଣେ ଅଜଣା ବାଇକ୍ ଚାଳକ ଧାମରା ଅଭିମୁଖେ ଆସୁଥିବା ବେଳେ ଧାମରାରୁ ଯାଉଥିବା ହାଇୱା ଦ୍ରୁତଗତିରେ ଯାଇ ସମ୍ପୃକ୍ତ ବାଇକ୍ ଆରୋହୀଙ୍କୁ ସାମ୍ନାରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ୍ୟୁବରଣ କରିଥିବା ବେଳେ ଦୁର୍ଘଟଣା ଘଟାଇଥିବା ହାଇୱା ଚାଳକ ଫେରାର ହୋଇଯାଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ନିକଟରୁ ପ୍ରକାଶ ହୋଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତ ବ୍ୟକ୍ତିଙ୍କ ଠିକଣା ଖୋଜିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ ଏଇଟ୍ ଓଡ଼ିଶା।